ପୁଣି ମାଟ୍ରିକ ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ଆରମ୍ଭର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ହିନ୍ଦୀ ପ୍ରଶ୍ନପତ୍ର। ପୁଣି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପେପର ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଉପରେ ସଂସ୍କୃତ ପ୍ରଶ୍ନର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ସେଣ୍ଟର ମୂଲ୍ୟାୟନ କରୁଛନ୍ତି। ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା ବେଳେ ବିକ୍ରମପୁର ହାଇସ୍କୁଲ ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି ସିଇଓ। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି। Bureau report,